ଆଲୋ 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 ସତେ କି ଆଲୋ ମୋ ନବୀନ ବାବୁଙ୍କଠୁ ମତେ ଅଲଗା କରିଦବ? ନାଇଁ ନାଇଁ ଏକଥା ତମେ ଭାବି ପାରିଲ କେମିତି? ଆଲୋ ମୋ ସୁଖରେ ହଉ କି ଦୁଃଖରେ ହଉ କି ଛୋଟ ବଡ଼ ସବୁ ପ୍ରକାର ସୁବିଧା ଅସୁବିଧାରେ ସେ ମୋ ସାଙ୍ଗରେ ଠିଆ ହେଇଛନ୍ତି। ଖାଲି ମୋ ସାଙ୍ଗରେ ନୁହଁ ବା, ମୋ ପରି ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀଙ୍କର ବରଷ ବରଷ ଧରି ସାହାରା ସାଜିଛନ୍ତି ସିଏ। ସେ ପେଟକୁ ଦାନା ହଉ କି ଦେହ ପା କଥା ହଉ, ମୁଣ୍ଡ ଉପରେ ଛାତ ହଉ କି ଭତ୍ତା ହଉ କି ଅନ୍ୟ ପ୍ରକାର ସହାୟତା, ସବୁବେଳେ ସବୁ ପ୍ରକାର ସାହାଯ୍ୟ ଯୋଗେଇ ଆସୁଛନ୍ତି। ମତେ କହିବଟି ଏତେ ସବୁ କାମ କିଏ କରେ? କେବଳ ସିଏ, ଯିଏ ନିଜକୁ ଆମ ପରିବାର ବୋଲି ଭାବେ। ନବୀନ ହେଉଛି ମୋ ପରିବାର। ମୋ ପରିବାରରୁ ମତେ କେହି ଅଲଗା କରିପାରିବନି, ଏକଥା ମନେ ରଖିଥା। ମୁଁ ନବୀନ, ମୋ ମନରେ ନବୀନ, ଓଡ଼ିଶାର ଘରେ ଘରେ ନବୀନ।